ଧରିକି ଗୀତ ଗୋଟେ ମସ୍ତ ଖନା ଗୀତ ବାଦରେ ସାରଙ୍ଗୀ ହିନ୍ଦୁ ବଜା। ତାପରେ ଆମେ ସବୁବେଳେ ଲୋକ ଗଞ୍ଜାମ ଡିଷ୍ଟ୍ରିକ୍ଟ ଠାରୁ ଗଜପତି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଲୋକ ଜାଣିବେ। ସେଟା ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ସବସ୍କ୍ରାଇବ୍ କରିବୁ। ନାଇଁ ନାଇଁ ସେ କଥା ନାଇଁ କେମିତି जो परंपरा आगरू କିଏ ପୂର୍ବରୁ ନିଅ ତୋର କିଏ ଜାଣିବ କି ଆଜିର ପିଲାରୁ ଆଜିର କଥାଟା ପାରିବ ସିନା ପहिले ଆଗରୁ ହଜା ହଜି ଖାଳର ଟାଇମ୍ରେ କଥାଟା ମୁଁ ତ ଆମେ ଜାଣିଲେ ତ ଜାଣିନିଅନ୍ତି କିନ୍ତୁ ବାପା ଯେମିତି ଆଡ଼ିଛି ଯୋଉ ଯେମିତି ଆଡ଼ିଛି ତାପରେ ଯେମିତି ପୁରେଇଛି ଆଜି ଆମର ପରମ୍ପରା ଆଜି ଆମର ଏମିତି ଚଢ଼ୁଛି ଏ ଗୀତ ମୁଁ ବଜାଉଛି ତାପରେ ଆଜି କେମିତି ଚାଲୁଛି ଯେମିତି ଟାଇପ୍ରେ ମୁଁ ବଜାଉଛି ସିଏ ମାନେ ଯୋଉ ଜିନିଷ ସେମିତି ଚାଲିଥିଲା କିନ୍ତୁ ତାଠୁ ଦୁର୍ବଳତା ହେଇଗଲା ଆଜି ଏମିତି ଚାଲୁଛି କି ଦୁର୍ବଳତା ଥିଲା କି ଆଜି ଆଉ ପରିବର୍ତ୍ତନ ଚେଞ୍ଜ ହେଇଗଲା ଆଜି ଆଗକୁ ବଢ଼ି ଯାଉଛି ସେମିତି ଗୀତ କେମିତି ତ ବଜେଇ ପାରୁଛୁ ସେମିତି ବଜା ତ ଦେଖିବା କାଇଁ ବଜା ତମେ ନାଇଁ ବଜା ବଜା ଆପଣ ରେକର୍ଡ ରଖିବା ଆମେ ରେକର୍ଡ ରଖିକି ଆମେ ଛାଡ଼ିଦେବୁ ହେଲା ନା ପରିବର୍ତ୍ତନ ଚେଞ୍ଜ ହେଇଗଲା ନାଇଁ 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 ସେ କଥା ନା ଯେ ସେଟା ଆଗର ବେଣ୍ଡିଆ ଲୋକ ସାରିକି ବଜାବାର ହୋଇ ଗୀତ ଗାଇଲା నడుముతుని అది గాలే ଗୀତ ଗାଇଲା ସେମିତି କଲେ ନମି ଆଖାଡ଼ ଗାଲେ ଆମ ଆଖାଡ଼ ଗୀତ ବଜାଇଲ ଆଗର ଆଖାଡ଼ କେମିତି ବଜାଇବା ଏବେ ଖାଡ଼ ବୋଇଲେ ଅଲଗା ଆଗର ପୂର୍ବର ଖାଡ଼ ବୋଇଲେ କିଏ ଶୁଣିଲା ମୁଁ ତ ଶୁଣି ପାରିଲିନି ଆଖାଡ଼ କେମିତି ରାମ ବର ବୁଲୁ